ରବି ଫସଲ ଅମଳ ପରେ କିମ୍ବା ଖରିଫ ଫସଲ ଆରମ୍ଭ ପୂର୍ବରୁ ଆମେ ଜମିକୁ ଭଲ ଭାବେ ହଳ କରିଦେବା ଉଚିତ। ଏହା ଫଳରେ ମାଟିର ଶକ୍ତ ଆବରଣ ଭାଙ୍ଗି ଯାଇଥାଏ ଏବଂ ମାଟିର ତଳପଟ ଉପରକୁ ହୋଇଯିବା ଫଳରେ ତା ଦେହରେ ଖରା ପଡ଼ି ମାଟି ବିଶୋଧିତ ହୋଇଯାଏ। ଏହାକୁ ଖରାଟିଆ ଚାଷ କୁହନ୍ତି। ଖରାଟିଆ ଚାଷ କଲେ କ'ଣ ଲାଭ ମିଳେ? ମାଟିର ଉର୍ବରତା ବଢ଼େ, ଭଲ ଭାବରେ ବାୟୁ ଚଳାଚଳ ହୁଏ ଏବଂ ମାଟିର ଜଳଧାରଣା କ୍ଷମତା ବଢ଼େ। ଅନାବନା ଘାସ ଦମନ ହୋଇଯାଏ, ମାଟିରେ ଥିବା ଅନାବଶ୍ୟକ ଜୀବାଣୁ ଓ ଅଣ୍ଡାଗୁଡ଼ିକ ନଷ୍ଟ ହୋଇଯାଏ, ଯାହାଫଳରେ ଫସଲରେ ରୋଗପୋକର ପ୍ରାଦୁର୍ଭାବ କମିଯାଏ। ଆଚ୍ଛା ଛଚି ଭାଇ, ଖରାଟିଆ ଚାଷଟା କେଉଁ ସମୟରେ କଲେ ଭଲ ହେବ? ଏପ୍ରିଲ ମେ ମାସରେ ଯେଉଁ ଅସରାଏ ଦୁଇ ଅସରା ବର୍ଷା ହୁଏ ତା ଉପରେ ନିର୍ଭର କରିକି ଆମେ ଖରାଟିଆ ଚାଷଟା ବା ହଳ କାମଟା ସାରିଦେବା ଉଚିତ। ଆପଣମାନଙ୍କ ପାଇଁ ପ୍ରଶ୍ନ, ଖରାଟିଆ ଚାଷ କେଉଁ ସମୟରେ କରିବା ଉଚିତ? ଉତ୍ତର, ଖରାଟିଆ ଚାଷ ଖରାଦିନେ ହେଉଥିବା ବର୍ଷା ଉପରେ ନିର୍ଭର କରି କରାଯାଏ, ଯଥା ଏପ୍ରିଲ ମେ ମାସରେ ଅସରାଏ ଦୁଇ ଅସରା ବର୍ଷା ପରେ ଖରାଟିଆ ଚାଷ କରିବା ଉଚିତ।